ଆପଣ ଭଲ କଣ୍ଟେଣ୍ଟ ଦେଇପାରୁନାହାନ୍ତି, ଭଲ ଷ୍ଟୋରି ଦେଇପାରୁନାହାନ୍ତି, ଭଲ ଫିଲ୍ମ ଦେଇପାରୁନାହାନ୍ତି, ଆମେ ଦେଖୁନୁ। ଏ ଯେ ଅଡିଏନ୍ସ, ଗୋଟେ ଓଡ଼ିଶାବାସୀ ହିସାବରେ ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ୱେଲକମ୍ କରୁଛି। ହାଏ, ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ମଣି ମିଶ୍ର ଭର୍ସେସ୍ ଓଲିଉଡ୍ ଇଣ୍ଡଷ୍ଟ୍ରି କୁହନ୍ତୁ, କିମ୍ବା କିଛି ଲୋକ, କିଛି ଡିରେକ୍ଟର ହେଲେ, କିଛି ପ୍ରଡ୍ୟୁସର ହେଲେ, କିମ୍ବା କିଛି ଅଭିନେତା ହେଲେ, ତାଙ୍କ ସାଙ୍ଗରେ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଏବେ ଆଡ଼୍ ହେଇଛି। ଝାରସୁଗୁଡ଼ାରେ ଫିଲ୍ମ ପ୍ରଥାକୁ ବିରୋଧ କରି ଏହାର ପୋଷ୍ଟର ଚିରାଯିବା ପରେ ବିବାଦ ବଢ଼ିଛି। ପୋଷ୍ଟର ଚିରାଯିବା ପରେ ଫିଲ୍ମକୁ ହଲ୍ରୁ ଉଠାଇ ଦିଆଯାଇଥିଲା। ଏଥିପାଇଁ ଫିଲ୍ମର ପ୍ରଯୋଜକ ସାନ୍ଲିସା ପଟେଲ ସିଧାସଳଖ ମନୋଜ ମିଶ୍ରଙ୍କୁ ଦାୟୀ କରିଛନ୍ତି। ସେ ମନୋଜ ମିଶ୍ରଙ୍କୁ ଗିରଫ ଦାବି କରିଛନ୍ତି। ତମେ ଜାଣିଛ ସନ୍ଲିସା, ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ଯେ ପ୍ରଡ୍ୟୁସର ମ୍ୟାଡମ ସିଏ ବିଲଙ୍ଗ କରନ୍ତି ଝାରସୁଗୁଡ଼ାରୁ। ସମସ୍ତଙ୍କୁ ମୋର ଜୁହାର, ଆଉ ମୁଇଁ ଝାରସୁଗୁଡ଼ାର ଝିଅ। ସେ ପ୍ରଥମ ମୁଭିକୁ ଆସିକି ଫିଲ୍ମ ବନେଇଥିଲେ, ଗୋଟେ ଓଡ଼ିଆ ମୁଭି ବନେଇଥିଲେ, ଯେଉଁଥିରେ ଆପଣଙ୍କର ଆଇ ଥିଙ୍କ ସ୍ୱରାଜ ଲିଡ୍ କ୍ୟାରେକ୍ଟରରେ କାମ କରିଛି। ଆଉ ସେ କହୁଥିଲେ କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି, ମୁଁ କିଛି ପଇସା ଖର୍ଚ୍ଚ କରିଛି, ଗୋଟେ ଭଲ ଫିଲ୍ମ ବନେଇଛି ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଆଉ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ। ତ ଏ ଯେ ଅଡ଼ିଏନ୍ସ, ଗୋଟେ ଓଡ଼ିଶାବାସୀ ହିସାବରେ ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ୱେଲକମ୍ କରୁଛି। କିନ୍ତୁ ଏବେ ଗୋଟେ ଜିନିଷ ହେଉଛି, ଯେଉଁଟା ଆପଣଙ୍କର ମନୋଜ ମିଶ୍ର ନାଁରେ ଗୋଟେ ଏଫଆଇଆର ଦେଇଛନ୍ତି ସେ ମ୍ୟାଡ଼ାମ। ସେ କହିଛନ୍ତି କି ପ୍ରଥା ମୁଭି ଯେଉଁଦିନ ମୁଁ ରିଲିଜ୍ କଲି ସେଇଦିନ ମାଇଣ୍ଡ ଗେମ୍ ମୁଭି ପଡ଼ିନଥିଲା, ଯାହା ଝାରସୁଗୁଡ଼ାରେ। ଆଉ ଯେଉଁଦିନ ମୁଁ ପ୍ରଥା ମୁଭି ରିଲିଜ୍ କଲି ସେଇଦିନ ମୋ ଫିଲ୍ମକୁ ହଟେଇକି ମନୋଜ ମିଶ୍ର ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ରିଲିଜ୍ କଲେ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କଥା ହେଇକି। କେମିତି କେମିତି କଥା ତମେ କହୁଛ ସନ୍ଲିସା, ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କି ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦ୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ। ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା, ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଏବଂ ମୋରି ସାମ୍ନାରେ, ମୋରି ପରିବାର ଲୋକଙ୍କ ସାମ୍ନାରେ ମୋ ମୁଭିର ପୋଷ୍ଟରକୁ କିଛି ଲୋକ ଆସିକି ଫାଡ଼ିଦେଲେ। ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, କିଛି ଜଣ ଲୋକ ଆସିକି, କିଛି ଜଣ ବାଇକର୍ସ ଆସିଲେ, ଆଉ ସେମାନଙ୍କ ଭିତରୁ 4-5 ଜଣ ପୋଷ୍ଟର ଫଡ଼ାଫଡ଼ି କରିକି, ଆଉ ଯୋଉ ଲୋକମାନେ ପୋଷ୍ଟରକୁ ଫାଡ଼ିଦେଲେ ସେ କହୁଥିଲେ ଆମେ ହଉଛୁ ମନୋଜ ମିଶ୍ରର ସପୋର୍ଟର। ଠିକ୍ ଅଛି, ଆଚ୍ଛା ମୁଁ ଆପଣଙ୍କୁ ସେଇ ବାଇକ୍ଟା ବର୍ତ୍ତମାନ ଦେଖଉଛି, କଣ ସେ କହିଛନ୍ତି, କଣ ତାଙ୍କର କନ୍ଭରସେସନ ହେଇଛି ୱିଥ ମନୋଜ ମିଶ୍ର, ଲେଟ୍ସ ସି। ଦିଜେ, ମୁଇ କଣ ଭୁଲ କରିଥିଲି, ମୁଇ ନ୍ୟୁ କମର ହେ, ମୁଇ କେନ୍ସି ବି ହଲିଉଡ ଇଣ୍ଡଷ୍ଟ୍ରି ନି ଚିନି, ମୁଇ କାହାକେ ନି ଜାନି, ମୁଇ କାହାକେ ବି ନି ଜାନି, ମୁଇ ନୂଆ ଆସିଛେ, ମୁଇ ଏଖେନ ଗୋଟେ ଗୋଟେ ଜିନିଷ ଜାନୁଛେ, ମୋର ଖାଲି ଗୋଟେ ମୋଟିଭ ଥିଲା ଗୋଟେ ଭଲ ଓଡ଼ିଆ ସିନେମା ବନାବି କହିକି। ଏଥିରେ ସେ ମ୍ୟାଡମ କହୁଛନ୍ତି କି କିଛି ସପୋର୍ଟର ଆସିକି କହିଲେ ଆମେ ମଣି ମିଶ୍ର ସପୋର୍ଟର ବୋଲି, ସେଥିପାଇଁ ମୁଁ ମଣି ମିଶ୍ରଙ୍କ ନାଁରେ ଏଫଆଇଆର ଦେଲି। ଆଚ୍ଛା ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚନ କରୁଛି ଆପଣଙ୍କୁ ମ୍ୟାଡମ, ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି। ଆରେ କହନା କ୍ୟା ଚାହତେ ହୋ। କିନ୍ତୁ ମ୍ୟାଡମ, ଯଦି ଜଣେ ଲୋକ ଆପଣଙ୍କ ମୁଭିକୁ ରିମୁଭ କରିକି ତାର ନିଜର ମୁଭି ସେ ରିଲିଜ କରୁଛି ଆପଣଙ୍କ ପ୍ଲେସରେ, ଆଉ ଆପଣଙ୍କ ଫ୍ରଣ୍ଟରେ ସେ ପୋଷ୍ଟର ଫାଡ଼ିବା ପାଇଁ କିଛି ଲୋକଙ୍କୁ ପଠାଉଛି, ଆଉ ସେ ଲୋକମାନେ କହୁଛନ୍ତି କି ଆମେ ମଣି ମିଶ୍ରର ଲୋକ ବା ଆମେ ସପୋର୍ଟର ବୋଲି, ଆପଣ ଟିକେ ଲଜିକାଲି ମ୍ୟାଡମ୍ ଭାବନ୍ତୁ, ଜଣେ ଯଦି ଚୋରି କରିବ କ'ଣ କହିକି ଚୋରି କରିବ? ଯଦି ମଣି ମିଶ୍ର କିଛି ଲୋକ ପଠେଇକି ସେମିତି କରିଥାନ୍ତେ, ସେ ଲୋକମାନେ କେବେ କହିବି ନଥାନ୍ତେ କି ଆମେ ମଣି ମିଶ୍ର ଲୋକ ବୋଲି। ୟୁ ଆର୍ ରାଇଟ୍ ବ୍ରୋ, ୟୁ ଆର୍ ଦିସ୍ ଇଜ୍ ବ୍ରୋ ବ୍ରୋ। ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଣ୍ଟ୍ରାଭର୍ସିଟା ଷ୍ଟାର୍ଟ କେମିତି ହେଲା, ଜିତୁ ମଙ୍ଗରାଜ ପଶ୍ଚିମ ଓଡ଼ିଶା ଲୋକଙ୍କ ନାଁରେ
କିଛି ମନ୍ଦବାର୍ତ୍ତା ଦେଇଥିଲେ, ଯେଉଁଟା ଆପଣ ୟୁଟ୍ୟୁବ୍ରେ ଦେଖିପାରିବେ। ତାପରେ କ'ଣ ହେଲା, ପଶ୍ଚିମ ଓଡ଼ିଶା ଲୋକମାନେ ଯେତେବେଳେ ଜାଣିଲେ ରାମ ମୁଭିରେ ଅରିନ୍ଦମ ସାଙ୍ଗରେ ଜିତୁ ମଙ୍ଗରାଜ ବି ଆକ୍ଟିଂ କରିଛି, ସେଥିପାଇଁ ପଶ୍ଚିମ ଓଡ଼ିଶାର ଲୋକମାନେ ଜିତୁ ମଙ୍ଗରାଜ ମୁଭିରେ ଅଛି ବୋଲି ଫିଲ୍ମଟାକୁ ବାଇକଟ୍ କଲେ। ମନୋଜ ମିଶ୍ର ଷ୍ଟାର୍ଟିଂରୁ କହୁଛନ୍ତି କି ଡିଷ୍ଟ୍ରିବ୍ୟୁଟର ଯେଉଁଟା ଅଛନ୍ତି ଓଡ଼ିଶାରେ ତାଙ୍କର ରୋଲ୍ ବହୁତ ଖରାପ ଅଛି, ଆଉ ଏଇ କଥାକୁ ପ୍ରୁଭ୍ କଲେ ସେ ପ୍ରଥାର ପ୍ରଡ୍ୟୁସର। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ପ୍ରଥା ଯେତେବେଳେ ପ୍ରମୋସନ ହେଉଥିଲା ଏବଂ ତା'ର ରିଲିଜ୍ ସମୟ ହେଲା, ହଠାତ୍ ତାପରେ କହିଲେ ଗଣେଶ ପୂଜା, ତାପରେ ଦୁର୍ଗା ପୂଜା, ତାପରେ କାହିଁକି ବିଳମ୍ବ ହୋଇଗଲା? ଯେଉଁଟା ଆମର ଡିଷ୍ଟ୍ରିବ୍ୟୁଟର ଯିଏ ଜିତୁ ଖଣ୍ଡେଲୱାଲ ମୋର ମୋ ପ୍ରଥା ସିନେମାର ଡିଷ୍ଟ୍ରିବ୍ୟୁଟରସିପ୍ ନେଇଥିଲେ, ସେ ମୋତେ ମାନେ ମୁଭି ରିଲିଜ୍ ଡେଟ୍ ଦେଇପାରୁନଥିଲେ, ଆଉ ସବୁ ସେ ଯେତେବେଳେ ବି ମୁଁ କଲ୍ କରେ ସେ ବହୁତ ରଙ୍ଗ ୱେରେ ମାନେ ମୋ ସାଙ୍ଗରେ କଥା କୁହନ୍ତି କି ଯବାନ କା ଡେଟ୍ ହେ ଅଭି କ୍ୟାସେ ଚାଲେଗା, ହମ୍ ଆପକୋ ଡେଟ୍ ନହିଁ ଦେ ସକତେ। କହିଲେ କି ଆପକା ମୁଭି ଚାଲେଗା, शाहरुख खान का जवान आ रहा है, आपका मूवी चलेगा? मुझे ओडावासी को गोटे क्वेश्चन पचारूँ मो यूट्यूब मध्यम कि आम जदि साउथ इंडियन मूवी देखिकी हिट करूचु, बॉलीवुड मूवी देखिकी हिट करूचु, आम कौन ओडिया मूवी को हिट करें? एबे रिसेंटली आई थिंक बिफोर कोविड अभय अनुभव हिट है आम तो हिट करवासी भल फिल्म जी आपको देवे ଅଲିଉଡ଼ ଇଣ୍ଡଷ୍ଟ୍ରି ବୋଲେ ଆମେ ଫିଲ୍ମ ଦେଖିବୁ, ଏନ୍ଜୟ କରିବୁ, ଆମକୁ ଲର୍ଣ୍ଣିଂ ମିଳିବ, ଆମେ ଦେଖିବୁ। ଆପଣ ଭଲ କଣ୍ଟେଣ୍ଟ ଦେଇପାରୁନାହାନ୍ତି, ଭଲ ଷ୍ଟୋରି ଦେଇପାରୁନାହାନ୍ତି, ଭଲ ଫିଲ୍ମ ଦେଇପାରୁନାହାନ୍ତି, ଆମେ ଦେଖୁନୁ, ବିକଜ୍ ଆମେ ଅଲରେଡ଼ି ବଲିଉଡ଼ ଟଲିଉଡ଼ ସାଙ୍ଗରେ ଜଡ଼ିତ। ତାଙ୍କର ମାନେ ଆପଣ ଡ୍ରାମା କୁହନ୍ତୁ, ଆକ୍ଟିଂ କୁହନ୍ତୁ, ଫାଇଟ୍ ସିକ୍ୱେନ୍ସ କୁହନ୍ତୁ, ପୁରା ସୁନ୍ଦର ଆକାଶରେ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁଟା ଆମକୁ ଭଲ ଲାଗୁଛି, ଆମେ ଦେଖୁଛୁ। ପୁଷ୍ପା ଅଲିଉଡ଼ ଜୁନ୍ ବଲିଉଡ଼ରେ କେମିତି ହିଟ୍ ହେଇଗଲା, ବାହୁବଳୀ କେମିତି ହିଟ୍ ହେଇଗଲା, ସେ ଟଲିଉଡ଼ ଆକ୍ଟର, ବିକଜ୍ ତାଙ୍କୁ ଆମେ ଟଲିଉଡ଼ରେ ୟୁଟ୍ୟୁବ୍ ଦେଖି ତାଙ୍କୁ ଆମେ ଷ୍ଟାର ବନେଇଲୁ, ସେଥିପାଇଁ ସେ ଆଜି ହିଟ୍ ହେଲେ। ତ ଆପଣମାନେ ଯଦି ଭଲ କଣ୍ଟେଣ୍ଟ ଦେବେ ଆମେ ଅଭ୍ୟସ୍ତ ଦେଖିବୁ। ତ ଏଇ ଯେଉଁ ଭଲ କଣ୍ଟେଣ୍ଟ ଯଦି ଜଣେ ବନଉଛି ଆମ ପାଖକୁ ପହଞ୍ଚି ପାରୁନାହିଁ, ବିକଜ୍ ସୋ କଲ୍ ଡିଷ୍ଟ୍ରିବ୍ୟୁଟର ସେ ପ୍ରାଇମ୍ ଟାଇମ୍ରେ ଲଗାଉନାହାନ୍ତି। ଓଡ଼ିଶାରେ 40 ହଲ୍ ଅଛି ଆଜ୍ଞା, ହୋଲ୍ ସଂଖ୍ୟା ବହୁତ କମ୍, ସେ ହୋଲ୍ ସଂଖ୍ୟା ସବୁ ହୋଲ୍ରେ ରିଲିଜ୍ ବି କରୁନାହାନ୍ତି, ସେ ହିନ୍ଦୀ ଫିଲ୍ମ ରିଲିଜ୍ କରିବେ, ଯାହା ଲାଗିବ ୱିକେଣ୍ଡରେ ଲୋକ ତାହା ଦେଖିବାକୁ ଯିବେ। ତ ଆପଣ ଓଡ଼ିଆକୁ ଫାଷ୍ଟ ପ୍ରାୟୋରିଟି ଦେଉ ଦେଉନାହାନ୍ତି କାହିଁକି? ମଜା ଆୟା ଔର୍ ମେ ଇଏ ଯୋ ମଜା ହେ ହିନ୍ଦୁସ୍ତାନ କେ ହର୍ ବ୍ୟକ୍ତିକୁ ଦେନା ଚାହତା।